ଡଷ୍ଟ ଫଷ୍ଟ ଉଡ଼ୁଛେ, ଡଷ୍ଟ ତ କେତେନେ କେତେ ଗାଡ଼ି ଫାଡ଼ି ଆସୁଛେ, ଆସ୍ ଫାସ୍ ଇ ସବୁ ଗୁଡ଼ାକ ଆସୁଛେ। ଆଉ ଗାଡ଼ି ଆଇଲା ବେଲେ ଯାଇ ହେଇ ନେବାର, ଲୋକ କେହି ଯାଇ ଆସି ନେଇ ପାର୍ବାର, ଡ୍ରାଇଭର ମାନଙ୍କୁ ରେସ୍ ନେଇ ନିଅ ବୋଲେ ବି ମାନବାର ନାଇଁ କିଛି। ହେଁ, ଦୁଃଖ ସବୁ କୁହା ହଉଛେ, କେହି ଶୁଣବାର ନାଇଁ। ଯାହାକେ କହିବାର ତ ନେତାମାନଙ୍କୁ କୁହାଉଛେ ରୋଡ କର ବୋଲି, ଆମର ସରପଞ୍ଚ କେ ବି କହୁଛୁ ରୋଡ଼ଟା କର ବୋଲି କରି, କିଛି ତ ହେବା ନିହାତି ଠୁଡ଼ା ନଲିଆ ହେଇ। ସବେ ତ ଖାଉଛନ୍, ଆଉ କାହାକେ କାହା ନା ଧର୍ମା, କାହାର ନା ଧର୍ମା, ସବେ ଖାଉଛନ୍, କିଏ ନି ଖାଇବା। ଛୁଆମାନେ ପାଠ ପଢ଼ୁଛନ୍, ବାହାର ଜନ୍ମଗୁଡ଼ା ସବୁ ଆଡ଼ ଛୁଆମାନେ ପାଠ ପଢ଼ୁଛନ୍, ଓଡ଼ିଶା ସରକାର ଯେନ୍ ଅଛନ୍ ତାହାକୁ ବାହାର ଷ୍ଟେଟ ବିଡ଼ି ଦଉଛେ, ତାର ଷ୍ଟେଟର ଦେଇକରି ଓଡ଼ିଶା ସରକାର ଓଡ଼ିଶାର ଛୁଆମାନଙ୍କୁ କାଁ କରି ବିଏଡ଼ ନି ଦେବା, ସାହାଯ୍ୟ ଦେଉନାହିଁ, ନେ କାଟି ଦଉଛନ୍ତି। ଏଇଟା କ'ଣ ମାଧବ, ଏଇଟା ଶାଢ଼ୀ ନବୀନ ପଟ୍ଟନାୟକ ଆମକୁ ଏସ୍ ଏଚ୍ ଜି ଗୁରୁ ବୋଲିକରି ଦେଇଛ, ଆମେ ତ ତାକେ ତାକୁ ଭେଟିନି ପାରିଲୁ, ଆଉ ଦେଖ କହିମୁ କାଣା, ହଜାର ହଜାର ଲୁକେ ଆଉ କିଛି ନାଇଁ ଦେ, ଖାଲି ଶାଢ଼ୀ ଖଣ୍ଡେ ବେଲେ ଆଉ ବ୍ଲାଉଜ ନାଇଁ ସାଜା ନାଇଁ ବେଲେ ଆମେ କେନ୍ତା କରି କାହା କରମୁ, ହଜାରେ ଟଙ୍କା ଖାଲି ଦେଇଛ। ହଁ, 7 ବଜେ ବୋଲବାଟା 9 ବଜେ ଗାଡ଼ି ଆଇଲା, ନବୀନ ପଟ୍ଟନାୟକ ଦେଖି ନାଇଁ ପାରିଲୁ, ପାଣି ଟିକେ ବି ନାଇଁ ବେଲେ ହେତ୍କି ଲୋକ ଜମେଇ ଦଉଛନ୍, ଆଉ ଦେଖିଲା ବେଲେ ପାଣି ନାଇଁ କି ଖାଇବାର ଲାଗି ନାଇଁ, ଗଲେ ଯଦି ସେନେ ମୂର୍ଛା ହେଇଗଲେ ଲୋକ ଆମ୍ବୁଲାନ୍ସ ଡାକୁଛନ୍, ଆଉ ଡାକ୍ତରଖାନା ବୁହି ନଉଛନ୍, ମରିବି ବୋଇଲି ଆଉ ମୁଇଁ ନେଇ ଭିତରକେ ଢୁକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।